श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि रविवार। आसंतु एही रविवार रे प्रथमे श्री सूर्यदेव को स्तुति करिबा, तापरे सूर्य पुराण आरंभ करिबा। किछि समय हेउ पछे निश्चय सुनिबा को चेष्टा करंतु। श्री सूर्य स्तुति। जय जय आदिदेव, जय निराकार, जय जय सहस्रांशु, जय दिवाकर, धवल अम्बुज धर, कश्यप तनूज, महापाप हर देव, तेजराज सूर्य, महारौद्र महाज्ञानी, सर्वलोक स्वामी, छाया प्राण धनंजय, जय अंतर्यामी, कोटि तेज राशि घेनी, दिशु छ सुंदर, तिमिर विध्वंसी, प्रतिभा अनंत भास्कर, बनज कुसुम सम, श्रीअंग सुषमा, स्वतः प्रदीप्त तनो, नाही ता उपमा, कंठे हार कर्णे स्वर्ण, कुंडल शोभित, बहु अछि कुशलरु अमृत निरत, जय देव देव जय, आदित्य हृदय, जय जय नारायण, जय मृत्युंजय, जय मारकंड सर्व रोगनाशकारी, प्रणति जनर हृदय पाप तापहारी, जय दिनेश पद्मेश, सुरेश हृदेश, कि वर्णी विरूप राशि, अनंत शेष, लोहित चंदनाधिजे, ग्रह कुलपति, बिरंची नारायण हे, घेनम विपत्ति, जय कोणार्क बिहारी, अर्कर विभानु, जय दीननाथ जय, कश्यपंक सुनु, रविवार एकादशी, रवि नारायण, नामे ख्यात चराचरे, पसंती शरण, जोग कल्पा छाया माया, हृदय ईश्वर, कल्याणकारी तुमे सदा, जीव जगतर, श्रीकृष्ण नंदन सांब, निश्चल भक्ति, करि महाकुष्ठ रोग, होइले मुक्ति, उदयाचल बिहारी, घेनम आरती, दीन बंधु स्थावर हे, जंगम विभूति, जय शरण रक्षण, अगतिर गति, तब पाद पद्मे रहु, निश्चले ममति, अप्रेमय विष ज्योति, रवि नारायण, पातकी शेखर मुहि, घेन हे शरण, जनाए विनय भ
प्रभु मो प्रणति संसार कषण मोते दिय सदगति तू ही माता तू ही पिता तू ही सहोदर अवध तनुज मुहि घेन नमस्कार। एबे आसंत शुणिबा सूर्य पुराण 27 अध्याय मरुत जन्म कथन। पार्वती उवाच सदाशिवଙ୍କ चरण तले पड़ी उमा कहन्ति प्रभु तुमर शेष महिमा केते कहा कथा रखी अछ तुम्भे मने कही संतोष कराऊ अछ प्रतिदिने जहा कही गल से उतारू हेला किस ताहा पूर्ण कर नाथ मोर अभिलाष। शंकर वाच शंकर कहन्ति प्रिय शुण मन देई पूर्वर चरित तोते कहूछि बुझाई वैशालिनी बाणी शुणी से नृप कुमार बोइला शुण गो वत्स वचन मोर सत्य पाशरे आबद्ध रही अछि मोहि एबे कि करिबि कह राज जे मादेई। वैशालिनी बोले नाथ किछि न विचार एही अगम्य बने मोर हाथ धर अदीक्षित कहे आग कनक अंगिनी जहा लेखिछि मो कर्मे जहा वेद पाणी ताहा किए आन करि पारिब गो सही देखो एही ठारे दुहे भेट होइलई ए समय तुम्बुरु जे गंधर्व ईश्वर अप्सरागणଙ୍କୁ घेनी आपना संगर तही आसी प्रवेशिले आनंद मनरे बोइले अदीक्षित कुए मंत प्रकारे आहे राजपुत्र एही अपूर्व सुंदरी भामिनी नामनी अटे मोहर कुमारी बाल्यकालरु ए अति मानिनी अटई अगस्त्यଙ୍କ सापे वैशालर कोळे जन्म होइछि वैशालिनी नाम धरी एहाकु ग्रहण कर किछि न विचारी जेवण पुत्र जन्मिब उदरु एहार चक्रवर्ती हेब ए महिरे से कुमार तापाद तले खटिबे सकल नृपति विरोधीरे पणे सुखे पाଳିब से खीति तुम्बुरुଙ୍କ वचने से वीर विक्षित विवाह हेबा पाई सेहु कले कसमत सेहि ठारे तुम्बुरु गंधर्व तो समने कन्या को प्रदान कले गंधर्व विधाने देव गंधर्व मिलन मंगल गाइले अति आनंदित होई अप्सरा नाचिले मेघमाळे करे तहु पुष्प बरषण विभासारी सर्वे चली गले जे स्थान अभिक्षित वैशाली से कानने रहिले आमोद प्रमोद करी दिन को हरिले नवीन बयस जे अटई दुहिंकर जना नहिला ताहाको रजनी बासर गंधर्व स्त्री नीति दियंती आहार नाना गंध द्रव्य नाना वस्त्र अलंकार
ନୀତି ଦେଉଥାନ୍ତି ଆଣି ଗନ୍ଧର୍ବ କିନ୍ନର, କାନନ ମଧ୍ୟରେ ଦୁହେଁ କରନ୍ତି ବିହାର। ସେ ରାଜକୁମାର ରାଜକୁମାରୀ ହର ସେ, ଏହିପରି ଦିନ ବଞ୍ଚୁଥାନ୍ତି ବନ ଦେଶେ। କିଛି ଦିନ ଉତ୍ତାରୁ ସେ ନୃପତି କୁମାରୀ, ଗର୍ଭବତୀ ହୋଇ 10 ମାସ ଗଲା ପୁରୀ। ତହୁଁ 10 ମାସ ପରେ ପୁତ୍ରେକ ଜନ୍ମିଲା, ଦେବ ଗନ୍ଧର୍ବ ଆଦିଙ୍କ ଆନନ୍ଦ ବଢ଼ିଲା। ସେହି ରାଜପୁତ୍ର ରାଜପୁତ୍ରୀଙ୍କ ଆନନ୍ଦ, କେ କହିପାରିବ ତାଙ୍କ ସେ ସୁଖ ସମ୍ପଦ। ନାନା ବାଦ୍ୟନାଦେ ମହା ମହୋତ୍ସବ କଲେ, ଇନ୍ଦ୍ର ଆଦି ସବୁ ଦେବ ଆନନ୍ଦ ଲଭିଲେ। ତୁମ୍ବୁରୁ ଆସି ସେ ବାଳକର ଜାତ କର୍ମ, ଶେଷ କରାଇଲେ ସଙ୍ଗେ ଆଣି ଦ୍ୱିଜଗଣ। ସ୍ୱର୍ଗ ଦେବତାଏ ତହିଁ ପ୍ରବେଶ ହୋଇଲେ, ନାଗଗଣଙ୍କୁ ଘେନିଣ ବାସୁକି ମିଳିଲେ। କିନ୍ନର ସିଦ୍ଧ ଗନ୍ଧର୍ବ ଚାରଣ ଗୁହ୍ୟକ, ମରୁତ ସହିତେ ଦେବ ଇଲେ ଅନେକ। ଦେବ ଋଷି ବ୍ରହ୍ମ ଋଷି ରାଜ ଋଷି ମାନେ, ସକଳେ ମିଳି ସେଠାରେ ଆନନ୍ଦିତ ମନେ। ନବକୁମାରକୁ ବହୁ କଲ୍ୟାଣ ବାଞ୍ଛିଲେ, ସ୍ନେହ ତାକୁ ଏକେ ଏକେ କୋଳରେ ଧଇଲେ। ବାଳକକୁ ଚାହିଁଣ ବୋଇଲେ ସୁନା ଶିର, ଶତ୍ରୁମାନଙ୍କୁ ବାବୁରେ ବେଗେ ତୁ ସଂହାର। କୁବେର ବୋଇଲେ ହୁଅ ତୁ ଅତି ବଳିଷ୍ଠ, ଅଳ୍ପ ଦିନରେ ଶତ୍ରୁ ହୁଅନ୍ତୁ ରେ ନଷ୍ଟ। ତୁମ୍ବୁରୁ ଗନ୍ଧର୍ବ ତହିଁ ମନ୍ତ ବୋଇଲେ, ତୋତେରେ ମରୁତ ଦେବ ସାହା ହନ୍ତୁ ଭଲେ। ବୀର୍ଯ୍ୟବନ୍ତ କରୁ ତୋର ଦକ୍ଷିଣା ପବନ, ପଶ୍ଚିମ ମରୁତ ନାଶୁ ତୋର ରୋଗମାନ। ତୋଙ୍ଗେ ସାହସ ଦେଉ ଉତ୍ତର ମରୁତ, ଏହି କାଳେ ଶୂନ୍ୟ ବାଣୀ ହେଲା ଅକସ୍ମାତ। ହେ ତୁମ୍ବୁର ଦେବ ଗଣଙ୍କର ସହିତରେ, ମରୁତ ଶବ୍ଦକୁ ତୁମ୍ଭେ ତେଣୁ ଉଚ୍ଚ ସ୍ୱରେ। ହୃଷ୍ଟ ଚିତ୍ତେ ଉଚ୍ଚାରଣ କଲେ ବାରମ୍ବାର, ତେଣୁ ମରୁତ ନାମଟି ହୋଇଲା ତାହାର। ସବୁ ନୃପଙ୍କୁ ଆୟତେ ରଖିବେ ଭବେ, ଶୁଣି ଅତିଶୟ ଆନନ୍ଦିତ ହେଲେ ସର୍ବେ। କୁମରକୁ ଆଶୀର୍ବାଦ କରିଣ ସେଠାରେ, ଯେ ଯାହା ଭବନେ ଚଳିଗଲେ ହରସରେ। ମରୁତ ଜନମ କଥା ଅତି ଅପୂର୍ବ, ଏକ ମନ ହେଇ ପ୍ରିୟ ସେ ଜନ ଶୁଣିବ। ସମସ୍ତ କାର୍ଯ୍ୟ ତାହାର ଜୟ ହେବ ଜାଣ, ସୁଧାରୁ ମଧୁର ଅଟେ ସୂର୍ଯ୍ୟ ପୁରାଣ। ପାର୍ବତୀଙ୍କ ଆଗେ ଏହା କହନ୍ତି ମହେଶ, ଶୁଣି ହୈମବତୀ ହେଲେ ପରମ ସନ୍ତୋଷ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମରୁତ ଜନ୍ମ ବିବରଣେ ନାମ ସପ୍ତବିଂଶ ଅଧ୍ୟାୟ। ଅଷ୍ଟବିଂଶ ଅଧ୍ୟାୟ ପୁତ୍ର ପତ୍ନୀ ସହ ଅଭିକ୍ଷିତର ସ୍ୱପୁରେ ଗମନ। ପାର୍ବତୀ ଉବାଚ ଶିବଙ୍କ ଚରଣେ ଦେବୀ କରି ନମସ୍କାର, ହସ୍ତ ଯୋଡ଼ିଣ ବୋହିଲେ ଆହେ ଦିଗମ୍ବର। ଆହେ ଦେବ କହିଲ ତ ମରୁତ ଜନମ, ଏ ଉତ୍ତାରୁ କିସ ହେଲା କହନ୍ତୁ ବହନ। କୁହ
ଶୁଣିବାକୁ ବଳିଛି ମୋ ଚିତ୍ତ। କୃପଣ ନୁହଁ ମୋ ଠାରେ ହେ ଡମ୍ବରୁ ହସ୍ତ। ଶଙ୍କର ବାଚ ଶଙ୍କର ବୋଲନ୍ତି ପ୍ରିୟେ ପଚାରିଲ ଯାହା। କହୁଅଛି ଏକ ମନେ ଶୁଣ ଏବେ ତାହା। ସେ ରାଜକୁମାର ବୀରବର ବିକ୍ଷିତ। ପୁତ୍ର ଭାରିଜାକୁ ଘେନି ଆପଣା ସଙ୍ଗତ। ଗନ୍ଧର୍ବଙ୍କ ଚରଣ ତଳରେ ନମି କରି ବୋଇଲେ କରକୁ ଯୋଡ଼ି ବଚନ ଏପରି। ବିଦାୟ ଦିଅନ୍ତୁ ଏବେ ହେ ଗନ୍ଧର୍ବ ଚୟ। ନିଜପୁରେ ଘେନି ଯିବି ମୋ ଭାର୍ଯ୍ୟା ତନୟ। ଶୁଣି ବୋଇଲେ ସନ ଯେ ଗନ୍ଧର୍ବ ସେନ। ମୂର୍ଚ୍ଛିବା ପାଇଁ କି ବଳୁ ନାହିଁ ଆମ୍ଭ ମନ। ଦୟାକରି କହିଲ ହେ ନୃପତି କୁମାର। ବେଳେ ବେଳେ ତୁମ୍ଭେ ଆସୁଥିବ ଆମ୍ଭପୁର। ଆମ୍ଭମାନଙ୍କୁ ମନରୁ ଭୁଲି ଯିବ ନାହିଁ। କିଏ ବା ନ ଜାଣ ତୁମ୍ଭେ କି କହିବି ମୁହିଁ। ମୋର ଏ କନ୍ୟାର ଦୋଷ ନ ଧରିବ ତିଳେ। ଏହା କହି ତୁମ୍ଭରୁ ଗନ୍ଧର୍ବ ସ୍ନେହ ଭୋଳେ। ତାଙ୍କୁ ଆଣିଦେଲେ ଦିବ୍ୟ ବସନ ଭୂଷଣ। ଗନ୍ଧର୍ବ ମାନେ କନ୍ୟାକୁ ବୋଧିଲେ ସନ। ସ୍ୱାମୀ ସେବାରୁ ନିମିଷେ ଅନ୍ତର ନହିବୁ। ତାଙ୍କ ମନ ଜାଣି ତୁ ଗୋ ସେବା କରୁଥିବୁ। ଖଟିଥିବୁ ଶାଶୁ ଶ୍ୱଶୁରଙ୍କ ପାଦ ତଳେ। ବିନୟ ହୋଇବୁ ତାହାଙ୍କଠି ସବୁବେଳେ। ଆମ୍ଭେମାନେ କିସ ବା ବୁଝାଇବୁ ତୋତେ। ସବୁ କଥା ତୁ ହିଁ ତ ଜାଣୁ ଗୋ ହୃଦଗତେ। ତୁ ତ ସଧି ସତୀ ପତିବ୍ରତା ଶିରୋମଣି। ତୋତେ ଅବା କେଉଁ କଥା ଜଣା ନାହିଁ ପୁଣି। ଏମନ୍ତେ ବହୁ ପ୍ରକାରେ ତାକୁ ବୁଝାଇଣ। ସମସ୍ତେ ଧରି କୋଳରେ କଲେ କକ୍ରନ୍ଦନ। ତହିଁ ମାନ୍ୟ ଧର୍ମ ଆଚରଣ ଦୁଇ ଜଣ। ବିଦାୟ ହୋଇଲେ ପୁତ୍ର ଘେନି ସଙ୍ଗତେଣ। ପଥେ ଯାଉଁ ଯାଉଁ ଲୋକେ ତାହାଙ୍କୁ ଦେଖିଲେ। ବଳା ଚନ୍ଦ୍ରପତିଙ୍କ ଛାମୁରେ ଜଣାଇଲେ। ଶୁଣି ରାଜା ରାଣୀ ହେଲେ ଅତି ଆନନ୍ଦିତ। ପୁତ୍ର ପତ୍ନୀ ଘେନି ପୁରେ ଚଳେ ଅବିକ୍ଷିତ। ପିତା ମାତାଙ୍କ ଚରଣ ତଳେ ପଡ଼ି କରି। ବିନୟେ କହିଲା ନିଅ ନାତିକି ତୁମ୍ଭରି। ମାରିଥିଲେ ପୁତ୍ର ଯେଣ ଆହେ ମୋର ପିତା। କି ମିଛି କି କାଳେ ସତ୍ୟ କରିଥିଲି ମୁଁ ତା। ଏବେ ସମର୍ପିଲି ପୁତ୍ର କରନ୍ତୁ ଗ୍ରହଣ। ତହୁଁ ରାଜା କୁମାରକୁ କଲେ ଆଲିଙ୍ଗନ। ନାତିକି କୋଳରେ ଧରି ଆନନ୍ଦ ଭୋଳରେ। ମଗ୍ନ ହୋଇ ରାଜା ରାଣୀ ବହୁ ପ୍ରଶଂସିଲେ। ପୁତ୍ର ଅବିକ୍ଷିତ ମୁଖେ ଦେଇଣ ଚୁମ୍ବନ। ବୋଇଲେ ଧନ୍ୟରେ ପୁତ୍ର ଧନ୍ୟ ତୋ ଜୀବନ। ଧନ୍ୟ ଆମ୍ଭେ ତୋର ପିତା ମାତା ଦୁଇ ଜଣ। ପୂର୍ବ ଜନ୍ମେ ଅର୍ଜିଥିଲୁ କେତେ କେତେ ପୁଣ୍ୟ। ସେହି ପୁଣ୍ୟ ବଳୁ ଏହା ଭାଗ୍ୟରେ ଘଟିଲା। ମନର କାମନା ଆଜି ସମ୍ପୂର୍ଣ୍ଣ ହୋଇଲା। ଏତେ ବୋଲି ବ୍ରାହ୍ମଣ ମାନଙ୍କୁ ଡକାଇଣ। ଧନ ରତ୍ନ ଧେନୁ ଦାନ ଦେଲେ କବହନ। ଆନନ୍ଦ ମନରେ ବିପ୍ର
କଲ୍ୟାଣ ବାଞ୍ଛିଲେ ପ୍ରଜାମାନେ ଭାସି ଗଲେ ଆନନ୍ଦର ଜଳେ। ଉତ୍ସବ ଆନନ୍ଦେ ପୁରୀ ଗଲା ସେ ନଗର, କେବନି ପାରିବ ସେ ଉତ୍ସବ ସମାଚାର। ଅତି ଯତ୍ନେ ରାଜା ରାଣୀ ନାତିକି ପାଳିଲେ, ଶୁକ୍ଳ ପକ୍ଷ ଚନ୍ଦ୍ର ପ୍ରାୟ ଯେ ରାଜନବରେ। ବଢ଼ଇ ସେହି କୁମର ଦିନକୁ ଯେ ଦିନ, ଏହି ପ୍ରାୟ କହିଲି ଗୋ ମରୁତର ଜନ୍ମ। ଶୁଣି ଶୈଳ ନନ୍ଦିନୀ ହେଲେ ଅତି ତୋଷ, ପ୍ରଣାମ କରିଲେ ବିଷ ବାସି ପାଦ ଦେଶ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମରୁତକୁ ଅବିକ୍ଷିତ ଘେନି ରାଜ୍ୟରେ ପ୍ରବେଶ କଥନମ ନାମ ଅଷ୍ଟାବିଂଶ ଅଧ୍ୟାୟ। ଊନବିଂଶ ଅଧ୍ୟାୟ 29 ଅଧ୍ୟାୟ ବିଷୟ ରହିଛି ମରୁତ ରାଜ୍ୟରେ ଅଭିଷେକ। ପାର୍ବତୀ ଉବାଚ ଶୁଣ ହେ ସାଧବ ମଦ ବହି ମାନସରେ, ମରୁତଙ୍କର ବିଷୟ ଆନନ୍ଦ ମନରେ। ପାର୍ବତୀ ଅତ୍ୟନ୍ତ ଭକ୍ତି ଭରେ ଯୋଡ଼ି କର, ବୋଇଲେ ଭବିଷ୍ୟନାଥ ଶୁଣ ଦାସୀ ଗିର। ମରୁତଙ୍କର ଚରିତ କୁହ ଦୟା ବହି, ତବ ମୁଖ ଶୁଣି ମୋହି ପବିତ୍ର ହେବଇ। ଶିବ ଉବାଚ ଶିବାଙ୍କ ବଚନେ ଶିବ ସନ୍ତୋଷ ହଇଣ, ବୋଇଲେ ଧନ୍ୟ ଦେବୀ ଧନ୍ୟ ତବ ମନ। ମରୁତ ଜନ୍ମ ହଇଣ 5 ବର୍ଷ ହେଲେ, ବିଦ୍ୟା ଶିକ୍ଷା ତାହାଙ୍କୁ ଯେ ନୃପ କରାଇଲେ। ଶୁଭ ଦିନ ଶୁଭ ବାର ଶୁଭ ବେଳ ଦେଖି, ମହର୍ଷି ଭାର୍ଗବଙ୍କୁ ସେ ଅଣାଇଲେ ଡାକି। ସେ ଭୃଗୁନନ୍ଦନ ଅତି ଆନନ୍ଦିତ ହୋଇ, କୁମରକୁ ପାଠ ପଢ଼ାଇଲେ ଜାଣତ ହିଁ। ବେଦ ବେଦାଙ୍ଗାଦି ବିଦ୍ୟା ବହୁ ଶିକ୍ଷା କଲେ, ନୀତି ଶାସ୍ତ୍ର ମାନ ପୁଣି ତାଙ୍କୁ ଦେଖାଇଲେ। ଆବର ଯେ ଅସ୍ତ୍ର ଶସ୍ତ୍ର ବିଦ୍ୟା ମାନଙ୍କରେ, ନିପୁଣ ସେ କରାଇଲେ ରାଜଭବନରେ। ସବୁ ବିଦ୍ୟାରେ ମରୁତ ପ୍ରବଣ ହୋଇଲେ, ଦେଖି ରାଜା ରାଣୀ ମହା ଆନନ୍ଦିତ ହେଲେ। ତେଣେ ବିଶାଳ ରାଜନ ଝିଅ କଥା ଶୁଣି, ନିଜ ନଗରେ ଉତ୍ସବ ଭିଆଇଲେ ପୁଣି। ବିଶାଳ ନୃପତି ଦିନେ ପୁତ୍ରଙ୍କୁ କହିଲେ, ଆରେ ଅବିକ୍ଷିତ ଶୁଣ କହୁଛି ଯା ଭଲେ। ମୁହିଁ ବୃଦ୍ଧ ହେଲି ବଳ ବୟସ ମଗଲା, ରାଜଭୋଗ ଏଣିକିରେ ମୋହର ସରିଲା। ତୁହି ରାଜା ହୁଅ ମୁଁ ହୋଇବି ବନବାସୀ, ବନେ ତପ ଆଚରିବି ଫଳମୂଳ ଗ୍ରାସୀ। ଅବିକ୍ଷିତ ବୋଲେ ଶୁଣ ଶୁଣ ଆହେ ତାତ, ରାଜଭାର ବହନେ ମୁଁ ନୁହଁଇ ସମର୍ଥ। ଏଥି ପୂର୍ବରୁ ତ ମୋହି କରିଛି ନିୟମ, ତାହା ପାଳିବା ମୋହର ଉଚିତ ଧର୍ମ। ତବ ଅନୁରୋଧେ ମୋହି ବିବାହ ହୋଇଲି, ସନ୍ତାନ ହଇଣ ସତ୍ୟ ପାଶ ମୁକୁଳିଲି। ଏବେ ମୁଁ ଅରଣେ ଯାଇ ତପସ୍ୟା କରିବି, ଫଳମୂଳ ଭକ୍ଷି ଦିବା ରଜନୀ ବଞ୍ଚିବି। ଅନ୍ୟ କାହାକୁ ଏ ରାଜ୍ୟ ଭାର ଦେଇ କରି,
ଇଚ୍ଛା ସୁଖେ ଆପଣ ହୁଅନ୍ତୁ ବନଚାରୀ। ରାଜା ବୋଇଲେ ତୋ ପୁତ୍ର ରାଜେ ରାଜା ହେଉ, ଅବିକ୍ଷିତ ବିରସନ ମତ କଲେ ତହୁଁ। ମରୁତକୁ ରାଜେ ଅଭିଷେକ କରାଇଣ, ପତ୍ନୀ ସହ ବନବାସୀ ହୋଇଲେ ରାଜନ। ସହସ୍ର ବରଷ ପରି ଯନ୍ତେ ବନେ ରହି, ଘୋର ତପ ଆଚରିଲେ ତହିଁ ନର ସାଇଁ। ଯୋଗ ମାର୍ଗେ ସେ ବଳାସ ପରାଣ ଛାଡ଼ିଲେ, ମହାପୁଣ୍ୟ ବଳୁ ସ୍ୱର୍ଗ ଭୁବନକୁ ଗଲେ। ପତି ବିହୀନରେ ବୀର ବହୁତ କାନ୍ଦିଲେ, ଭାର୍ଗବ ମୁନିବରଙ୍କ କୁଟିରେ ରହିଲେ। ଶିରେ ଜଟା ବାନ୍ଧି ଘୋର ତପ ଆଚରିଲେ, ଫଳମୂଳ ଖାଇ ନିଜ ପ୍ରାଣ ରକ୍ଷା କଲେ। ପତ୍ନୀ ସହିତରେ ଅବିକ୍ଷିତ ବୀରବର, ବନବାସୀ ହୋଇ ତହିଁ ତପ କଲେ ଘୋର। ଏ ସୂର୍ଯ୍ୟ ପୁରାଣ କଥା ସୁଧାରୁ ମଧୁର, ପାର୍ବତୀଙ୍କ ଆଗରେ କହିଲେ ମହେଶ୍ୱର। ସେହି ହର ପାର୍ବତୀଙ୍କ ନାମ ଧ୍ୟାନ କର, ଦିନହୀନ ଲେଖକ ଏ ଗ୍ରନ୍ଥକୁ ବିଚାର। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମରୁତ ରାଜ୍ୟାଭିଷେକ କଥନମ୍ ନାମ 29 ଅଧ୍ୟାୟ। 30 ଅଧ୍ୟାୟ ମରୁତ ରାଜା ଉପାଖ୍ୟାନ। ପିତା ପୁତ୍ର ଯୁଦ୍ଧ। ପାର୍ବତୀ ଉବାଚ ବିନୟ ଦେବୀ ପୁଛନ୍ତି ହେ ଭୋଳା ମହେଶ, ଏହା ପରେ କିସ ହେଲା କୁହ ହେ ସନ୍ଦେଶ। ଶଙ୍କର ଉବାଚ ସନ୍ତୋଷରେ ଦିଗବାସ ବୋଲନ୍ତି ବଚନ, ଆଗ ପ୍ରିୟ ସେ ଚରିତ ମନ ଦେଇ ଶୁଣ। ଉପଯୁକ୍ତ ବେଳେ ତହୁଁ ମରୁତ ନନ୍ଦନ, ରାଜରେ ରାଜା ହୋଇ ପାଳିଲେ ପ୍ରଜାଗଣ। ସକଳ ରାଜାଏ ତାଙ୍କ ଚରଣେ ଖଟିଲେ, ପ୍ରଜାମାନେ ମହା ସୁଖେ ରାଜ୍ୟରେ ରହିଲେ। ସେ ମରୁତ ରାଜା ଧର୍ମ କାର୍ଯ୍ୟ ଦେଲେ ମନ, କଲେ ବହୁତ ଯାଗ ଯଜ୍ଞ ଅନୁଷ୍ଠାନ। ତାଙ୍କ ଯଶ କୀର୍ତ୍ତି ଲୋକେ ବହୁତ ହୋଇଲା, ରାଜ୍ୟରେ ଗରିବ ବୋଲି ଜଣେ ନ ରହିଲା। ବ୍ରାହ୍ମଣ ମାନେ ପରମ ସୁଖେ ନେଲେ ଦିନ, ଯମଦୂତ ଆସି ନ ପାରନ୍ତି ସେ ଭୁବନ। ଦିନେ ଆସ୍ଥାନରେ ବସି ଅଛନ୍ତି ମରୁତ, ସେ ରାଜସଭାରେ ପାତ୍ର ମନ୍ତ୍ରୀ ଅମାନାତ୍ୟ। ପୁରୋହିତ ଦୈବଜ୍ଞ ସହିତେ ସର୍ବେ ଛନ୍ତି, ପ୍ରଜାବୃନ୍ଦ ତହିଁ କୁହା କୁହି ଯେ ହୁଅନ୍ତି। ମରୁତଙ୍କ ପରି ରାଜା ନଥିବେ କେ ଜଣେ, ବଳବନ୍ତ ବିଦ୍ୟାବନ୍ତ ଗୁଣବନ୍ତ ପଣେ। ଦୟାଳୁ ଧାର୍ମିକ ଶାନ୍ତ ସୁଶୀଳ ବିବେକୀ, ଯାହା ଚିହ୍ନୁଛନ୍ତି ଶୋଷୀ ଭୋକି ଦୁଃଖୀ ରଙ୍କି। ଧନ୍ୟ ଧନ୍ୟ ଆମ୍ଭ ରାଜା ଧନ୍ୟ ଆମ୍ଭେମାନେ, ମହାସୁଖେ ଦିନ ବଞ୍ଚୁ ଥାଇ ଏ ଭୁବନେ। ଏହି କଥା ସଭାରେ ଯେ ଏକତା ପିବର, ସବଦାଇ ବୋଇଲା ଯେ ଏ ପ୍ରକାର ଗୀର। ହେ ମରୁତ ନୃପବର ତୁମ୍ଭ ପିତାମହୀ,
ବୀର ନାମ ଯାହାଙ୍କର ବିଖ୍ୟାତ ଅଟଇ, ଅବିକ୍ଷିତ ବୀର ଅଟେ ଯାହାଙ୍କ ନନ୍ଦନ। ସେ ମୋତେ ପଠାଇଛନ୍ତି ତୁମ୍ଭ ସନ୍ନିଧାନ, କହିଅଛନ୍ତି ସେ ମୋତେ ଏମନ୍ତ ପ୍ରକାରେ। ଆହେ ମୁନି ଯାଇ କହ ମୋର ତ ଆଗରେ, 7 ଜଣ ତପସ୍ୱୀଙ୍କ ବିନା ଅନୁରୋଧେ ସର୍ପମାନେ ଦଂଶିଛନ୍ତି ଅତିଶୟ କ୍ରୋଧେ। ଦୂତ ପଠାଇଣ ତାହା ବୁଝିଥିଲୁ ତୁହି, ତୋର ଧର୍ମରୁ ଏହା ଘଟିଣ ଛଇ। ତପସ୍ୱୀ 7 ଜଣ ଯେ ହରାଇଲେ ପ୍ରାଣ, ଏ ଦୋଷରେ କାରିଣୀ ହୋଇଲୁ ରେ ନନ୍ଦନ। ଯେତେବେଳେ ପିତାମହ ଥିଲେ ରେ ତୋହର, ରାଜା ସିଂହାସନେ ବସି ରାଜ୍ୟକୁ ତାଙ୍କର। ପାଳୁଥିଲେ ମହାସୁଖେ ଆରେ ପୁତ୍ରମଣି, କରୁଥିଲେ ପ୍ରଜାଙ୍କର ଉପକାର ପୁଣି। ରାଜ୍ୟ ଲୋକେ ତାଙ୍କ ଧର୍ମ ବଳେ ଥିଲେ ସୁଖୀ, ହେଲୁ ତୁ ନୃପତି ହେଲା ଅଧର୍ମ କାହିଁକି। ଋଷିମାନେ ନାଶ ହେଲେ ତୋହରା ଜ୍ୟୋତିରେ, ଜଣାଯାଏ ରାଜା ଯୋଗ୍ୟ ନୋହୁ ତୁ ରାଜ୍ୟରେ। ଏହି ସୂର୍ଯ୍ୟ ବଂଶେ ଯେତେ ଯେତେ ରାଜା ଥିଲେ, ନଥିଲା ଏମନ୍ତ ଘଟି କାରାଜ୍ୟୋତି ବେଳେ। ତାହାଙ୍କ ବଂଶେ ତୁ ଜନ୍ମ ହେଲୁ ନୃପବର, ପବିତ୍ର ବଂଶେ କଳଙ୍କ ରଖିଲୁ ଅପାର। ରାଜ ସୁଖ ଭୋଗେ ମତ ହୋଇଅଛୁ ତୁହି, କିୟ ବା ଇନ୍ଦ୍ରିୟ ବସେ ଏବେ ପୁଛ ତୁହି। କିୟ ବା ଉତ୍ତମ ଦୂତେ ତୋ ପାଖେ ନାହାନ୍ତି, ତେଣୁ ରାଜ୍ୟ ଘଟିଅଛି ଏ ମହାବିପତ୍ତି। ଗର୍ଗ ଋଷିଙ୍କ ଆଶ୍ରମେ ରହିଥିଲି ମୁହିଁ, ସାକ୍ଷାତ ସର୍ପଙ୍କ ନ୍ୟାୟକୁ ଦେଖିଲଇଁ। ଘୋର ଗରଜନ କରି ମହାମହାନାଗ, ଆସି ଯଜ୍ଞ କୁଣ୍ଡେ ମଳ ମୂତ୍ର କଲେ ତ୍ୟାଗ। ନଦୀ ପୋଖରୀରେ ପଶି ବିଷ ଛାଡ଼ି ଗଲେ, ଶପଥ ଋଷିଙ୍କି ଯଜ୍ଞ ଶାଳରେ ଦଂଶିଲେ। ଅନ୍ୟ ଋଷି ଏ ଭୟରେ ଗଲେ କପଳାଇ, ବୃକ୍ଷମାନଙ୍କରେ ଲୁଚି ରହିଲେ ସେ ଯାଇ। ରାଜ୍ୟରୁ ତ ଯାଗ ଯଜ୍ଞ ହୋଇଲା ସପନ, କେଉଁ ପରି ଶସ୍ୟ ଉପୁ ଜୀବରେ ନନ୍ଦନ। ଯହୁଁ ହବିର୍ଭାଗ ନ ପାଇବେ ସୁନାସିର, କ୍ରୋଧ ହୋଇ ରାଜ୍ୟ ବୃଷ୍ଟି ନ କରିବେ ନୀର। କ୍ରମେ କ୍ରମେ ପୃଥ୍ୱୀ ସିନା ହେବ ହତ ସିରି, ତୋର ପିତାମହ କହି ଅଛନ୍ତି ଏପରି। ତାଙ୍କ କଥା ଅନୁସାରେ ଆସିଲଇଁ ଏଥି, ତୁମ୍ଭ ଆଗେ କହିଲେ ଜାଣ ହେ ନରପତି। ସର୍ପଙ୍କ ଦର୍ଭକୁ ଚୂର୍ଣ୍ଣ କରିଥାନ୍ତେ ଋଷି, କାଳା ନଳ ରୂପ ଯେଣୁ କରି ସେ ତପସ୍ୱୀ। କିନ୍ତୁ ଅଧିକାରଟି ତାହାଙ୍କର ଯେ ନାହିଁ, ତେଣୁ ପୃଥିବୀରେ ଜଣେ ଅଛି ନରସାଇଁ। କିପରି ବା ନାଗକୁ ସେ କରନ୍ତେ ବିନାଶ, ତେଣୁ ସର୍ବେ ମିଳି ପଠାଇଲେ ତୁମ୍ଭ ପାଶ।
ତପସ୍ୱୀ ବଚନ ଶୁଣି ମରୁତ ରାଜନ ନିଜକୁ ନିନ୍ଦା କରି ସେ ଉଠିଲେ ବହନ। ପରେ ଧନୁଷର ଧରି ତାଙ୍କ ସଙ୍ଗେ ଗଲେ ଔର୍ବ ମହର୍ଷିଙ୍କ ଆଶ୍ରମରେ ପ୍ରବେଶିଲେ। ପିତାମହୀଙ୍କ ଚରଣେ କଲେ ଦଣ୍ଡବତ ସର୍ବ ଋଷିଙ୍କୁ ନମିଲେ ଯାଇ ସେହି ମତ। ଦେଖିଲେ ଶପଥ ଋଷି ସର୍ପ ଦଂଶନରେ ଜୀବନ ହରାଇ ପଡ଼ିଛନ୍ତି ସେହିଠାରେ। ଆପଣାକୁ ନିନ୍ଦା କଲେ ଶିରେ ମାରି କର ବେଳକୁ ବେଳ ହୋଇଲେ ମହାକୋପ ଭର। ଆରକ୍ତ ବର୍ଣ୍ଣ ଦିଶିଲା ତାଙ୍କ ବେନି ନେତ୍ର ଥରିଗଲା ରମ୍ଭା ପତ୍ର ପରି ପୁଣି ଗାତ୍ର। ମୁନିମାନଙ୍କୁ ବିନୟେ କହିଲେ ସନ ଶୁଣି ମା ହେଉ ସେ କଥା ଆହେ ମୁନି ଗଣ। ଦୁରାଚାରୀ ସର୍ପ ହେଲେ ମୋହର ବୈରୀ ଉପଦ୍ରବ କଲେ ମୋ ରାଜ୍ୟରେ ପଶି କରି। ଯା ରାଜ୍ୟରେ ଡରେ ଯମ ନ ପାରଇ ପଶି। ସପ୍ତଦ୍ୱୀପ ପୃଥ୍ୱୀ ହେ ପାଳୁଛି ଧର୍ମେ ବସି। ତା ରାଜ୍ୟ ସାହସୀ ହୋଇ ଛାର ନାଗ ବଳ ଅନ୍ୟାୟ ଆଚରୁଛନ୍ତି ନ ଜାଣି କେବଳ। ବୁଝି ନାହାନ୍ତି ସେ ମୋର ପରାକ୍ରମ କେତେ ବିନା ଦୋଷେ ଅନ୍ୟାୟ ସେ କଲେ କକେ ମନ୍ତେ। ଆଜି ତାଙ୍କୁ ଦେଖାଇବି ମୋର ବାହୁବଳ। ଏମନ୍ତ କହିଣ କୋପେ ସେହି ନରପାଳ ଚଞ୍ଚଳେଶ୍ୱର ଆସନରେ ଚଢ଼ାଇଲେ ଗୁଣ। ତାଙ୍କର ଶବଦେ ମହି କଲେ କମ୍ପମାନ। ଦଶନେ ଅଧର ଚାପି ଚାହିଁଲେ କ୍ରୋଧରେ ସମ୍ବର୍ତ୍ତକ ଅସ୍ତ୍ର ଗୋଟି ଧଇଲେ ହସ୍ତରେ। ତାତେ ଯେ ସୂର୍ଯ୍ୟ କିରଣ ମଳିନ ଦିଶିଲା ନାଗବଳ ମାନଙ୍କର ଦେହ ଜଳିଗଲା। ତହିଁ ଅତ୍ୟନ୍ତ ବ୍ୟାକୁଳେ ସେହି ନାଗକୂଳ ବୋଇଲେ କରୁଣ ସ୍ୱରେ ହେମନ୍ତ ସକଳ। ଆହେ ପିତା ରକ୍ଷା କର ଗଲା ଏ ଜୀବନ। କେ ବୋଇଲା ଗୋମାତ ଗଲା ମୋର ପ୍ରାଣ। ଦେହ ବୋଇଲା ଜ୍ୱାଳାରେ ଛଟପଟ ହୋଇ। ଆରେ ପୁତ୍ର ପ୍ରାଣ ଗଲା ରଖ ଆସି ତୁହି। ଦେହ ଜଳି ଯାଉଅଛି ପରିତ୍ରାଣ ନାହିଁ। ଏ ବିପତ୍ତି କାଳେ ସାହା ହୁଅରେ ତନଇ। ଚାହୁଁ ଚାହୁଁ ହାହାକାର ଶବଦ ଉଠିଲା। ସେ ଶବଦେ ଆକାଶ ପାତାଳ ପୁରି ଗଲା। ତହୁଁ ସର୍ପମାନେ ସେହି ସ୍ଥାନ ଛାଡ଼ି କରି ପଳାଇ ଗଲେ ସକଳେ ଭୟେ ଥରି ଥରି। ଯେଉଁଠାରେ ଥିଲା ଅବିକ୍ଷିତର ଘରଣୀ ଜାନାମ ଭାମିନୀ ସେହୁ ମରୁତ ଜନନୀ। ତା ଚରଣେ ସର୍ପମାନେ କଲେ ଯେ ଦଇନି। ବୋଇଲେ ଶରଣ ଗଲୁ ତୋ ପାଦେ ଜନନୀ। ତୁ ଯେବେ ଗୁଣ ରଖିବୁ ମରିବୁ ନିଶ୍ଚୟ। ଆମ୍ଭମାନଙ୍କ ଦୁର୍ଦ୍ଦଶା ହେଲା ଅତିଶୟ। ପୂର୍ବେ ରକ୍ଷା କରିବାକୁ କରିଛୁ ମା ସତ୍ୟ। ନାଗବଳଙ୍କୁ ବିନାଶ ଅଛି ତୋର ସତ୍ୟ। ଏ ଘୋର ବିପଦ ରକ୍ଷା କର ଗୋ ଜନନୀ।
କୁମରକୁ ନିବାରଣ କର ଏହି କ୍ଷଣି। ଅସ୍ତ୍ର ଚାଳନା ନ କରି ଆମ୍ଭ ଜୀବନକୁ ରକ୍ଷା କରିବା ପାଇଁ କି କହ ତୋ ପୁତ୍ରକୁ। ନାଗମାନଙ୍କ ଦଇନି ବଚନକୁ ଶୁଣି ମହାବୀର ବର ନୃପ ମରୁତ ଜନନୀ। ଅବିକ୍ଷିତ ପାଶେ ତତ କ୍ଷଣି ଚଳିଗଲା। ଦାସୀ କଥା ରଖ ନାଥ ବୋଲିଣ ବୋଇଲା। ଯେପରି ଅନ୍ୟଥା ନ ହୋଇବ ସତ୍ୟ ମୋର। ଦୟା ଚିତ୍ତେ ପ୍ରାଣନାଥ ଏବେ ତାହା କର। ଏ ନାଗ ବଳ ପୂର୍ବେ ଯା ମୋତେ କହିଥିଲେ। ତାହା ସବୁ ଆପଣଙ୍କୁ କହିଲି ମୁଁ ଭଲେ। ଦେଖ ଭୟରେ କାତର ହୋଇ ସର୍ପଗଣ ମୋ ଚରଣ ତଳେ ପଶି ଅଛନ୍ତି ଶରଣ। ମରୁତକୁ ନିରୋଧୀ ନାଗକୁ କର ରକ୍ଷା। ଉଡୁ ତୁମ୍ଭ ଶରଣର କ୍ଷଣବାନା ଦୀକ୍ଷା। ମୁଁ ତୁମ୍ଭ ଚରଣ ତଳେ ମାଗୁଛି ଶରଣ। ରକ୍ଷା କର ଏ ନାଗଙ୍କୁ ଆହେ ଜୀବଧନ। ଏହି କଥା ଶୁଣି କର୍ଣ୍ଣେ ସେହି ଅବିକ୍ଷିତ ବୋଲୋଇ ଗୋ ପ୍ରିୟ ସଖୀ ଯାଉଛି ତୁରିତ। ଏ ସମସ୍ତ କଥା ମରୁତକୁ କହିମଇ। ମୋର କଥାକୁ ଯଦି ନ ମାନିବ ସେହି ତେବେ ମୁଁ କିସ କରିବି ଆଗୋରା ମାବର। ଅତି କ୍ରୋଧ ହୋଇଅଛି ଯେଣୁ ମୋ କୁମର। ତାହା ଶୁଣି ନାଗମାନେ ଯୋଡ଼ିବେନି କର। ବୋଇଲେ ଜୀବନ ରଖ ଆହେ ବୀରବର। ଶରଣ ନ ସମ୍ଭାଳିଲେ ନାହିଁ ଆଉ ଗତି। ଏ ବଚନେ ଅବିକ୍ଷିତ ବୋଇଲେ ଝଟତି। ଶୁଣିଥାଅ ଶୁଣିଥାଅ ମୋ ଠାରୁ ଗୋ ପ୍ରିୟା। ନ ମାନିବ ଯଦି ଅସ୍ତ୍ର ଧରିଣ ନିଶ୍ଚୟ। ନାଗବଳଙ୍କୁ ରଖିବି ଏ ମୋହର ସତ୍ୟ। ଏହା କହି ଧନୁଶର ଧରିଣ ତରିତ ଔର୍ବ ମୁନିଙ୍କ ଆଶ୍ରମେ ପ୍ରବେଶ ହୋଇଲେ। करे धनु धरिछि जे पुत्रକୁ ଦେଖିଲେ। ଧନୁରେ ସନ୍ଧିଛି ବୀର ସମ୍ବର୍ତ୍ତକ ଶର। କ୍ରୋଧରେ ଥରୁଛି ତାର ଭ୍ରୁଲତା ଅଧର। କାଳ ରୁଦ୍ର ମୂର୍ତ୍ତି ପରି ଦିଶଇ ତା ଦେହ। ଅଗ୍ନିଶିଖା ଉଠେ ସେ ଅସ୍ତ୍ରରେ ଅତିଶୟ। ସେହି ତେଜ ତ୍ରିଭୁବନ ଦଗଧ ହୋଇ। ତାହା ସହିବାର ନାଗଙ୍କର ଶକ୍ତି ନାହିଁ। ଦେବାସୁରେ ଯାତେ ଜକୁ ନ ପାରିଲେ ସହି। ଅବିକ୍ଷିତ ଭାଳେ ସେ ପ୍ରଚଣ୍ଡ ଅସ୍ତ୍ର ଚାହିଁ। ନିଶ୍ଚୟ ହିଂସରେ ଜଳି ଯିବେ ନାଗକୁଳ। ରଖି ନ ପାରିବେ ଲବେ ଦଶ ଦିଗପାଳ। ଏତେ ବିଚାରିଣ ମନେ ଅବିକ୍ଷିତ ବୀର। ଉଚ୍ଚେ ବୋଇଲେ କୌଶବ ଦାଇ ଏ ପ୍ରକାର। ରେ ପୁତ୍ର ମରୁତ ଏହି ଭୀଷଣ ଶରକୁ। ନିକ୍ଷେପନ କର ଘେନି ମୋହର ଗିରକୁ। କ୍ରୋଧ ପରମ ଶତ୍ରୁଟି ପ୍ରାଣୀ ମାନଙ୍କରେ। କହୁଛି ମୋ କ୍ରୋଧ ଆଉ ନରଖ ମନରେ। ମରୁତ ନରେଶ ଶୁଣି ପିତାଙ୍କ ବଚନ। ନମସ୍କାର କରି ବୋଲେ ବିନୟେ ସନ। ହେ ପିଅର ଏ ସର୍ବ ଅଟନ୍ତି ବଡ଼ ଦୋଷୀ। ବୃଥାରେ ସାତ ଋଷିଙ୍କୁ ଅଛନ୍ତି ଏ ଦଂଶୀ। ଏହାଙ୍କ ଦର୍ପକୁ ଆଜି ଦେବି ଚୁନା କରି। ମୋରା ଯେ ପଶି ଅନୀତି କଲେ କିପରି। ମୁନିମାନଙ୍କର ଯୋଗ ଯଜ୍ଞକୁ ନାସିଲେ।
ପୁଣି ଏହି ଆଶ୍ରମରେ ବହୁ କ୍ଷତି କଲେ। ଏ ବ୍ରହ୍ମଘାତୀଙ୍କୁ ନ ଛାଡ଼ିବି କେବେ ମୁହିଁ। ନିଷେଧୁ ଅଛନ୍ତି ପିତା ମୋତେ କାହିଁ ପାଇଁ। ନାଗବଳ ବଧିବାକୁ କରିଛି ମୋ ପଣ। ଅବିକ୍ଷିତ ବୋଲେ ଆରେ ପୁତ୍ର ମଣିଷଣ। ନ ଜାଣି ନାଗ ବାବୁ ହୋଇଛନ୍ତି ଦୋଷୀ। ମୋହବାକ୍ୟ ପାଳି ଏବେ ହାଙ୍କୁ ନ ନାସି। ଯଶ ବା ଯଶ ହେଉ ତୋର ଆରେ ସୁତ। ମୋର କଥା ରଖି ଅସ୍ତ୍ର ନ ଜାଳ ମରୁତ। ମରୁତ କହି ଯେବେ ପାପୀ ମାନଙ୍କୁ। ନ ବଧିବି ମୁଁ ଦେଖିବି ଘୋର ନରକକୁ। ଅବିକ୍ଷିତ ବୋଲେ ଡରି ଏହି ନାଗଗଣ। ଆସି ପଶିଛନ୍ତି ମୋର ପାଦରେ ଶରଣ। ଏଥିଯୋଗୁ କହୁଛି ରେ ଏହାଙ୍କୁ ନ ମାର। ଏମନ୍ତ ଶୁଣି ମରୁତ କଲେ ଉତ୍ତର। ଆହେ ତାତ ଏହି ଦୁଷ୍ଟ ସର୍ପଙ୍କର ଦୋଷ। କ୍ଷମା କରି ନ ପାରିବି କହୁଛି ଅବଶ୍ୟ। ତାତ ହେ ରାଜ ଧର୍ମରେ ଏମନ୍ତ ଛଇ। ଦଣ୍ଡ ଯଜ୍ଞକୁ ଦଣ୍ଡିବା ଉଚିତ ଅଟଇ। ରକ୍ଷା କରୁଥିବେ ସାଧୁ ଜନଙ୍କୁ ନିରତେ। ଏଥିରୁ ଅନ୍ୟଥା ହେଲେ କାଳ ଯମ ହାତେ। ଘୋର ନରକ ଯନ୍ତ୍ରଣା ଭୋଗିବାକୁ ହୁଏ। କହୁଅଛନ୍ତି ଆପଣ କେନେ ଭାଇ ପ୍ରାୟ। କିପରି ରଖିବି ତବ କଥା ହେ ତାତ। ତହୁଁ ବୁଝାଇ କହିଲେ ବୀର ବିକ୍ଷିତ। ଶୁଣରେ ମରୁତ ବୀର ଶୁଣ ଯାକ ହୋଇ। ମୋ ବଚନ ନ ପାଳିଲୁ ମୋର ପୁତ୍ର ହୋଇ। ବାରମ୍ବାର ତତେ କେତେ ଅନୁରୋଧ କଲି। ଭୟାଳୁ ନାଗଙ୍କୁ ରକ୍ଷା କରିବି ମୁଁ ବୋଲି। ଶରଣ ରକ୍ଷଣ ଧର୍ମ ଅଟରେ ମୋ ଜାଣ। ମୋଟେ ତାହାର ଯେହୁ ପଶିବ ଶରଣ। ପୁଣ୍ୟାତ୍ମା ହେଉ ଅଥବା ପାପୀ ହୋଇଥାଉ। ଦୁର୍ଜନ ସୁଜନ ଯାହା ଇଚ୍ଛା ତାହା ହେଉ। ଅବଶ୍ୟ ମୁଁ ତା ନିମନ୍ତେ ଦେବି ରେ ଜୀବନ। ରେ ଦୁଷ୍ଟ ନନ୍ଦନ ଏ ମୋ ନିଜ କର୍ମ ଜାଣ। ତୁ ଅବା ମନେ କରିଛୁ ମୋ ସମାନେ କେହି। ଏ ମହିମଣ୍ଡଳେ ଧନୁର୍ଦ୍ଧର ଆଉ ନାହିଁ। ମୋ ବୀରପଣ ମୁଁ ଆଜି ତୋତେ ଦେଖାଇବି। ଅତି ଅହଙ୍କାର ମନେ ବହିଛୁ ତହିଁକି। ମୋ ବୀରପଣ ମୁଁ ଆଜି ତୋତେ ଦେଖାଇବି। ଏତେ କହି ସରାସନେ ଗୁଣ ଦେଲେ ଭାବି। ପ୍ରଚଣ୍ଡ ନଳ ସମ ହେଲେ କ୍ରୋଧମତି। କାଳାନ୍ତକ ସରକୁ ସେ ଧଇଲେ ଝଟତି। ଦିଗ ବିଦିଗ ସହିତେ ବ୍ରହ୍ମାଣ୍ଡ କମ୍ପିଲା। ଏକା ବେଳେ ତିନି ଭୁବନ ଯେ କମ୍ପିଗଲା। ସ୍ୱର୍ଗରେ ଦେବତା ମାନେ ଥରହର ହେଲେ। କି ହେଲା ବୋଲି ହାହାକାର କଲେ। କୈଳାସ ପର୍ବତେ ମୁଁ ଯୋଗେ ରହିଥିଲି। ଧ୍ୟାନ ଭାଙ୍ଗି ଜାନ୍ତେ ମୁହିଁ ମଧ୍ୟ ଥରି ଗଲି। ଅମରାବତୀ ଭୁବନେ କମ୍ପିଲେ ବାସବ। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଦି ସର୍ବ। ସାତ ସିନ୍ଧୁ ସଲିଳ ଯେ ପଡ଼ିଲା ଉଛୁଳି। ପର୍ବତ ମାନେ କେତେ ପଡ଼ିଲେ କଟଳି। ଦିବସରେ ଆକାଶେ ଯେ ହେଲା ଉଲ୍କାପାତ। ହାହାକାର ଶବଦରେ ପୁରିଲା ଜଗତ। ତାହା
ଦେଖି ଅତି ଉଚ୍ଚେ କହିଲେ ମରୁତ କିମ୍ପାଏ ଘୋର ନ୍ୟାୟ କରୁଛ ହେ तात। ଦୁଷ୍ଟ ସର୍ପଙ୍କୁ ମୁଁ ବଧ କରିବା ନିମିତ୍ତ ସମ୍ବର୍ତ୍ତକ ସର ଧରିଥିଲି ମୋର ହସ୍ତ। ତୁମ୍ଭର ବଧ ଯୋଗ୍ୟ ମୁଁ ନୁହଁ ପ୍ରିୟର କାଳାନ୍ତକ ଅସ୍ତ୍ର କିମ୍ପା ଧଇଲ ହେ କର। ତାତେ ଯେ ସକଳ ପ୍ରାଣୀ ଦଗ୍ଧ ହେଉଛନ୍ତି ମୋତେ ବଧିଲେ କି ତୁମ୍ଭେ ଲଭିବ ସୁଖ୍ୟାତି। ଅବିକ୍ଷିତ ବୋଲେ ବାଧା ହେଉ ମୋ କରମେ ମୁଠାରେ ଶରଣ ପଶିଛନ୍ତି ନାଗମାନେ। ଏ ଜୀବନ ପଛେ ତାଙ୍କ ଲାଗି ହରାଇବି ଅଥବା ତୋହର ପ୍ରାଣ ଏହି ସରେ ନେବି। କ୍ଷତ୍ରିୟ ବୀର୍ଯ୍ୟ ମୁଁ ତ ହୋଇଅଛି ଜାତ କ୍ଷତ୍ରିୟର ଧର୍ମ ଭଲ ରୂପେ ଅଛି ଜ୍ଞାତ। କିମ୍ପା କାପୁରୁଷ ପ୍ରାୟ କରିବି ମୁଁ ଭୟ ମୁଁ ଆଶ୍ରିତ ପ୍ରାଣୀ କି କରୁଛ ତ ହି କ୍ଷୟ। ଏଣୁ କରି ମୋର ବଧ ଯୋଗ୍ୟ ଅଟୁ ତୁହି ଏହି ଅସ୍ତ୍ରେ ନିଶ୍ଚେତ ଜୀବନ ଘେନିବଇଁ। ଏହା ଶୁଣି ପୁଣି ଯାହୁଁ ବୋଇଲେ ମରୁତ ଏବେ କହୁଅଛି ଯାହା ଶୁଣ ଆହେ तात। ଯଦି କେହି ରାଜ କାର୍ଯ୍ୟେ ବାଧା ଘଟାଇବ ଅବଶ୍ୟ ତା ପ୍ରାଣ ନେବି ଏହି କଥା ଧ୍ରୁବ। ଶତ୍ରୁ ମିତ୍ର ହେଉ କିବା ଭାଇ ବନ୍ଧୁ ହେଉ ଅବଶ୍ୟ ବଧିବି ପିତା ପଛେ ହୋଇଥାଉ। ଗୁରୁ ହୋଇଥିଲେ ମଧ୍ୟ କେବେ ନ ଛାଡ଼ିବି ଏହେତୁ ତୁମ୍ଭ ଆଗେ ମୁଁ ବାଣ ପ୍ରହାରିବି। ଏଥିପାଇଁ କ୍ରୋଧ ଛାଡ଼ି ଦିଅନ୍ତୁ ଆପଣ ନିଜ ଧର୍ମ ରକ୍ଷା କରିବି ମୁଁ ପିତା ଜାଣ। ହେ ପିତା ଏଥିରେ କିଛି ଦୋଷ ନାହିଁ ମୋର ଏ ରୀତି ଦେଖିଣ ପିତା ପୁତ୍ର ଦୁହିଁଙ୍କର। ଭାର୍ଗବ ଆଦି ଯେତେକ ଥିଲେ ମୁନିଗଣ ସକଳେ ହୋଇଲେ ଅତି ସୟ ଦୁଃଖ ମନ। ବୋଇଲେ ଆଉ ବିବାଦ ନ କର ଏଣିକି ବଞ୍ଚାଇ ଦେଉଛୁ ଆମ୍ଭେ ଏ ସାତ ମୁନିଙ୍କି। ଏଥିରେ ସ୍ୱଧର୍ମ ରକ୍ଷା ହେଉ ଦୁହିଁଙ୍କର ବୀରା ଭାମିନୀ ଏ ଦୁହେଁ ମିଳିଲେ ସେଠାର। ବୀରା କହିଲେ ଶୁଣରେ ପୁତ୍ର ବିକ୍ଷିତ ତୋ ପୁତ୍ର ମରୁତ ଅଟେ ଧାର୍ମିକ ଅତ୍ୟନ୍ତ। ଭାବିନି ବୋଇଲେ ନିଜ ପୁତ୍ରକୁ ଅନାଇ ଆରେ ପୁତ୍ର ତୋହର ଜନନୀ ଅଟେ ମୋହି। ଏହି ନାଗଗଣ ନେଇଛନ୍ତି ମୋ ଶରଣ ଏମାନଙ୍କ ପ୍ରାଣ ରକ୍ଷା କରେ ରେ ନନ୍ଦନ। ଏମନ୍ତ ଶ୍ରବଣ କରି ମରୁତ ବହନ ଅସ୍ତ୍ର ତ୍ୟାଗ କରିଦେଲା କ୍ରୋଧ ସମ୍ବରୀଣ। ଜନନୀ ବଚନେ ଅବିକ୍ଷିତ ଶାନ୍ତ ହେଲେ ସାତ ମୁନି ପୁତ୍ର ତହିଁ ଜୀବନ ପାଇଲେ। ଆନନ୍ଦେ ସେ ନାଗଗଣ ନିଜ ପୁରେ ଗଲେ ଯୋଗ ବଳେ ବିରହ ଧାମକୁ ଛାଡ଼ିଲେ। ପତ୍ନୀ ସହ ବିକ୍ଷିତ ରହିଲେ କୁଟୀରେ ଶୁଣ ଗୋ ପରାଣେଶ୍ୱରୀ ଏଥୁ ଅନନ୍ତରେ। ବିଦର୍ଭ ରାଜନନ୍ଦିନୀ ପ୍ରଭାବତୀ ବୋଲି ଅତି ଗୁଣବତୀ ସେ ହୋ
ଅତ୍ୟନ୍ତ ସୁନ୍ଦରୀ। ତାହାକୁ ମରୁତ ନୃପ ବିବାହ ହୋଇଲେ, ସୁଧି କନ୍ୟା ଶୈବୀରାକୁ ପୁଣି ବିବାହ ହେଲେ। ମଗଧ ନୃପତି କେତୁ ବୀର୍ଯ୍ୟର ଦୁହିତା, ତା ନାମ ସୁବେଶୀ ସେହି ସର୍ବଗୁଣ ଯୁକ୍ତା। ସେ କନ୍ୟାକୁ ବିବାହ ହେଲେ ପୁଣି ସେ ମରୁତ, ତାହାଙ୍କର ଯଶ ଗୁଣ ଲୋକେ ହେଲା ଖ୍ୟାତ। ମର୍ଦ୍ଦରାଜ କନ୍ୟା ସେ କୈକେୟୀ ନାମ ତାର, ପୁଣି ତାକୁ ବିବାହ ହେଲେ ସେହି ନରବର। ସୈନ୍ଧି ନାମେ କୈକେୟୀ କୁମାରୀ ଯେ ଥିଲା, ମରୁତ ନୃପତି ତାକୁ ବିବାହ ହୋଇଲା। ସିନ୍ଧୁ ନୃପତି ନନ୍ଦିନୀ ନାମ ବପୁଷ୍ମତୀ, ତାକୁ ବିବାହ କରିଲେ ମରୁତ ନୃପତି। ସେଦିନରେ ସକୁମାରୀ ନାମ ସୁଶୋଭନା, ମରୁତକୁ ବିବାହ ହେଲା ସେହି ରାଜକନ୍ୟା। 18 ନନ୍ଦନ ହେଲେ ଏହାଙ୍କ ଉଦରୁ, ଆରେକ ସୁନ୍ଦର ଅଟେ ଏକ ପୁତ୍ର ଠାରୁ। ସକଳେ ଯେ ଗୁଣବନ୍ତ ପୁଣି ଧୈର୍ଯ୍ୟବନ୍ତ, ବୀରପଣେ ଏକକୁ ଆରେକ ବଳବନ୍ତ। ତାଙ୍କ ମଧ୍ୟ ଜ୍ୟେଷ୍ଠ ନିରିଶ୍ୟନ୍ତି ନାମେ ପୁତ୍ର, ମହିମଣ୍ଡଳେ ସେ ଚକ୍ରବର୍ତ୍ତୀ ବୋଲି ଖ୍ୟାତ। ପିତା ସମ ପରଜାକୁ ପାଳିଲା କସେଇ, ଦମ ନାମେ ହେଲା ତାର ଗୋଟିଏ ତନଇ। ଧର୍ମେ ପ୍ରଜାଙ୍କୁ ପାଳି ସେ ସ୍ୱର୍ଗପୁରେ ଗଲେ, ପାର୍ବତୀଙ୍କ ଆଗେ ଏହା ଶଙ୍କର କହିଲେ। ଇକ୍ଷ୍ୱାକୁ ବଂଶ ଚରିତ ଏ ସୂର୍ଯ୍ୟ ପୁରାଣ, ଶୁଣିଲ ଟିକି ଗୌମା ସ୍ଥିର କରି ମନ। ସନ୍ତୋଷ ଲଭିଲେ ଉମା ଶିବଙ୍କ ବଚନେ, ଅଧର୍ମର ମନ ଥାଉ ସଦା ସେ ଚରଣେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ମରୁତ ରାଜୋପାଖ୍ୟାନ ବର୍ଣ୍ଣନମ୍ ନାମ 30 ଅଧ୍ୟାୟ।